ମୋ କବିତାର ଶୀର୍ଷକ ନୀରବତା। ମୁଁ ଜାଣିଛି, ହଁ ମୁଁ ଜାଣିଛି ତୁମେ ଭଲ ପାଅ, ହେଲେ ମୁଁ ଜାଣିଛି ତୁମେ ଭଲ ପାଅ, ହେଲେ କୁହ ନାହିଁ ମୁହଁ ଖୋଲି, କୁହ ନାହିଁ ମୁହଁ ଖୋଲି। ନୀରବତା ତୁମ କହିଦେଇଯାଏ, ନୀରବତା ତୁମ କହିଦେଇଯାଏ ଭଲ ପାଅ ତୁମେ ବୋଲି। ନୀରବତା ତୁମ କହିଦେଇଯାଏ ଭଲ ପାଅ ତୁମେ ବୋଲି। ଆଖିକୁ ପଢ଼ିଛି ତୁମର ମୁଁ ଯେବେ, ଆଖିକୁ ପଢ଼ିଛି ତୁମର ମୁଁ ଯେବେ, ସେଥିରେ ବି ଲେଖା ଥିଲା, ସେଥିରେ ବି ଲେଖା ଥିଲା ହୃଦୟର ଭାଷା, ହୃଦୟର ଭାଷା ଆଖିରେ ତୁମର, ଆଖି ମୋର ପଢ଼ିଦେଲା। ହୃଦୟର ଭାଷା ଆଖିରେ ତୁମର, ଆଖି ମୋର ପଢ଼ିଦେଲା, ଆଖି ମୋର ପଢ଼ିଦେଲା।